ଘର ଜମାଖାତାରୁ ଟଙ୍କା ଗାଏବ। ଜମାକାରୀଙ୍କ ଟଙ୍କା ହଡପ ନେଇ ଥାନାରେ ମାମଲା। ଅଭିଯୁକ୍ତଙ୍କ ଗିରଫ ଓ ପଇସା ଫେରସ୍ତ ଦାବି। ଡାକଘର ଜମାଖାତାରୁ ଜମାକାରୀଙ୍କ ଟଙ୍କା ଗାଏବ। ବାରମ୍ବାର ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ନିରାଶ ହୋଇ ଥାନାର ଦ୍ୱାରସ୍ଥ ହେଲେ ଶହ ଶହ ହିତାଧିକାରୀ। ସମ୍ବଲପୁର ଡିମିରିମୁଣ୍ଡା ଡାକଘରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଡାକ ମାଷ୍ଟର ହୀରାଧର ସାହୁ ଜମାକାରୀଙ୍କ ଜମାଖାତାରୁ ଟଙ୍କା ହଡପ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଆମର ଗାଁରେ ଆଜ୍ଞା ଦୀର୍ଘ 40 ବର୍ଷ ଆଉ ଉପରେ ହେବା ଗୋଟେ ପୋଷ୍ଟ ଅଫିସ୍ ଅଛି। ଯେତେ ଗରିବ ଲୋକ ଦୁଇ ପଇସା କମାଲେ ସେ ପୋଷ୍ଟ ଅଫିସ୍ରେ ଆମେ ରଖିବାର ବ୍ୟବସ୍ଥା କରୁଥିଲୁ। ଆମର ସେନେ ଯେନ୍ ପୋଷ୍ଟ ମାଷ୍ଟର ଥିଲେ କାହାର 30,000 କାହାର 40,000 କାହାର 50,000 60,000 ତକ ବି ଲୋକଙ୍କର ଖାତା ନେଇଯାଇଛନ୍, ରସିଦ ନେଇଯାଇଛନ୍, ଟଙ୍କା ନେଇଯାଇଛନ୍, ଜମା ନେଇ କରିକି ହେରଫେର କରିଦେଇଛନ୍। ସେ ପଇସା କେନ୍ତା ପାଇମୁ ବୋଲି ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆଗରୁ ଗରିବ ଲୋକମାନଙ୍କେ ପାସ୍ବୁକ୍ କେବେ ବି ନାଇଁ ଦେଖାଉଥିଲେ। ଯିଏ ପଢ଼ା ଶୁଢ଼ା ଟିକେ ସେମାନଙ୍କେ ପାସ୍ବୁକ୍ ନାଇଁ ନ କୁଚିନ୍ଦା ଅଫିସରେ ଛାଡ଼ି ଦେଇଛୁ ବୋଲି କହେସନ୍। ସବୁବେଳେ ଯେତେବେଳେ ଦେଖିଲେ ବି ସେ ବର୍ଷକ 6,000, 8,000, 10,000 ଟଙ୍କା ଡିପୋଜିଟ୍ କରିବ ହେଲେ ସିନା ପଇସା ବର୍ଷକେ ବର୍ଷ ବଢ଼ବା, ଆଉ ନାଇଁ ବଢ଼େ ନାଇଁ ହେଲେ ବୋଲିକିରି ଏମିତି ପୋଷ୍ଟମାଷ୍ଟର କହିକିରି ଲୋକମାନଙ୍କୁ ଆମର ଏଇ କରୋନା ଟାଇମ୍ରେ ଭକୁଆ ବନେଇକିରି ବହୁତ ଡିପୋଜିଟ୍ କରେଇକିରି ଲୋକମାନଙ୍କର ପଇସା ଖାଇଦେଇକିରି ପୋଷ୍ଟ ଅଫିସ୍ ଛାଡ଼ିକିରି ପଲେଇ ଯାଇଛନ୍। ଆମେ କମ୍ପ୍ଲେନ୍ କଲୁ, ସେ ଆସିଲେ ଅଫିସର ମାନେ ଚେକ୍ କଲେ ଆଉ କେତେ ପଇସା ମିଳିବ ବୋଇଲେ ମିଳିଲା ନାହିଁ ବି। ସେଟା ବି କେତେ ଜଣଙ୍କରଟା ମିଳିଲା ସେଟା ବି ପୁରା ମିଳିପାରିଲାନି ତାଙ୍କରଟା ବି। ଜମାକାରୀଙ୍କ ଖାତାରୁ 5,00,000 ଟଙ୍କା ଗାଏବ କରି ଫେରାର ଡାକ ମାଷ୍ଟର। ବର୍ଷ ବର୍ଷର ଝାଳବୁହା ଧନ ଚାଲିଯିବା ପରେ ହତାଶ ହୋଇପଡ଼ିଛନ୍ତି ଶହ ଶହ ଜମାକାରୀ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଜମାକାରୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଶେଷରେ କୌଣସି ଉପାୟ ନ ପାଇ ଜମାକାରୀମାନେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଅଭିଯୁକ୍ତକୁ ବାନ୍ଧିବା ସହ ଟଙ୍କା ଫେରସ୍ତ ଦାବି କରିଛନ୍ତି। ସମ୍ପୃକ୍ତ କର୍ମଚାରୀ ଇଣ୍ଟେନ୍ସନାଲି ଲୋକଙ୍କର ପଇସାକେ ହଡପ କରିଛନ୍, ଲୋକଙ୍କର ପଇସାକେ ଆତ୍ମସାତ କରିକିରି ନିଜେ ପଳାୟନପନ୍ଥୀ ହେଇଛନ୍। ତେଣୁ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା ଏବଂ ସମ୍ପୃକ୍ତ ଡାକଘରକେ ଖୋଲା ରଖବାର କଥା ଏବଂ କ୍ଷତିଗ୍ରସ୍ତ ବେନିଫିସିଆରୀଙ୍କୁ ବା ଜମାକାରୀଙ୍କୁ ତାଙ୍କର ଅର୍ଥ ପ୍ରଦାନ ବା ଫେରସ୍ତ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବାର କଥା। ଯଦି ସେ ସରକାରୀ ଅର୍ଥରୁ ପଇସା ଆତ୍ମସାତ କରିଛନ୍ତି ବା ତୁଷାରପାତ କରିଛନ୍ତି, ସେଇଥିପାଇଁ ସେ IPC ସେକ୍ସନ୍ 409 କ୍ରିମିନାଲ ମିସାପ୍ରୋପ୍ରିଏସନ୍ରେ ତାଙ୍କ ନାଁରେ କେସ୍ ହେବାର କଥା। ତାଙ୍କ ନାଁରେ IPC 406 406 ଧାରା ଅନୁଯାୟୀ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଅନୁସାରେ ତାଙ୍କ ନାଁରେ କେସ୍ ହେବା କଥା। ଜମାଖାତାରୁ ଟଙ୍କା ହଡପ କରିଥିବା ଡାକ ମାଷ୍ଟରଙ୍କ ପାଖରେ ପହଞ୍ଚି ପାରିବ ତ ପୋଲିସ? ଗରିବ ହିତାଧିକାରୀ ଫେରି ପାଇବେ ତ ଝାଳବୁହା ଧନ? ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।